ସେତେବେଳେ ଆଜି ଅଗଷ୍ଟ 1 ତାରିଖ ଗୁରୁ ସତ୍ୟନାରାୟଣ ପଇଦାଙ୍କ ଜନ୍ମଦିନ ଅବସରରେ ସମ୍ବଲପୁରୀ ଦିନ ପାଳନ କରାଯାଏ। ପାଖାପାଖି 2013 ଠୁ 12 ବର୍ଷ ହେବ ସମ୍ବଲପୁରୀ ସମ୍ବଲପୁରୀ ଦିନକୁ ପ୍ରଥମେ ଭାବେ ପାଳନ କରାଯାଇଥିଲା। ଏବେ ଦେଖିବା ପଶ୍ଚିମ ଓଡ଼ିଶାର ପ୍ରତି ଜିଲ୍ଲା ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ସମ୍ବଲପୁରୀ ଦିନ ପାଳନ କରାଯାଉଛି। ବର୍ତ୍ତମାନ ସମୟରେ ଆମେ ରହିଛୁ ସମ୍ବଲପୁର ଜେଲ୍ ଛକରେ, ଯେଉଁଠିକି ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ସମ୍ବଲପୁରୀ ଦିନ ପାଳନ କରାଯାଇଥାଏ। କାହିଁକିନା ଦେଖୁଥିବେ ବର୍ତ୍ତମାନ ସମୟରେ ମଞ୍ଚ ପୁରାପୁରି ପ୍ରସ୍ତୁତ ହେଲାଣି, କାହିଁକିନା ଆଉ କେଇ ସମୟ ପରେ ଦିନ ମଧ୍ୟାହ୍ନ ପରଠୁ ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମ ପୁରାପୁରି ଆରମ୍ଭ ହେବ। ଏଥିପାଇଁ ଲୋକଙ୍କ ଉତ୍ସାହ ଭରି ରହିଛି। ଦେଖୁଥିବେ ଆପଣ ଯେ କିଭଳି ସମସ୍ତେ ସମ୍ବଲପୁରୀ ପୋଷାକ ପିନ୍ଧିଛନ୍ତି, ସମ୍ବଲପୁରୀ ଖାନାପିନା ମଧ୍ୟ ଆଜି କରିବେ, ତ ୟାକୁ ନେଇକି ପୁରାପୁରି ସମ୍ବଲପୁର ଉତ୍ସବ ମୁଖର। ଏଭଳିକି ସମ୍ବଲପୁର କେବଳ ନୁହଁ, ସାରା ପଶ୍ଚିମ ଓଡ଼ିଶା ରାଜ୍ୟ ବାହାରେ ମଧ୍ୟ ଏହାର ଅଧିକ ହସ ଉଲ୍ଲାସ ଦେଖିବାକୁ ମିଳୁଛି। ସିଧାସଳଖ ପ୍ରତିକ୍ରିୟା ରଖିବା ଯାଉଛନ୍ତି ସମ୍ବଲପୁରୀ ଯେଉଁ ପଶ୍ଚିମାଞ୍ଚଳ ଏକତା ମଞ୍ଚର କର୍ମକର୍ତ୍ତାଙ୍କ। ଦେଖୁଛୁ ଆଜ୍ଞା, ଆଜି ଆଉ କେଇ ସମୟ ପରେ ସମ୍ବଲପୁରୀ ଦିନ ପାଳନ ହେବ, କ'ଣ କ'ଣ ସବୁ ପ୍ରସ୍ତୁତ ସରିଲାଣି, ଆଉଥରେ କେମିତି ପାଳନ ହେବ? ଦେଖନ୍ତୁ, ଗୁରୁ ସତ୍ୟନାରାୟଣ ଭଜାନଙ୍କର ପବିତ୍ର ଜନ୍ମଦିନକୁ 1 ଅଗଷ୍ଟ ଆମେ ସମ୍ବଲପୁରୀ ଦିନ ହିସାବରେ ପାଳନ କରିବା ଲାଗି ଯେନ୍ ମଞ୍ଜି ବୁନିଥିଲୁ 2013 ମସିହାରେ, ସେଟା ଆଜି ଗୋଟେ ବିରାଟ ବଟବୃକ୍ଷ ସମାନ ହେଇସାରଣି ସମ୍ବଲପୁରୀ ଦିନ। ସମ୍ବଲପୁରୀ ଦିନର ଆଦୃତା କେବଳ ପଶ୍ଚିମ ଓଡ଼ିଶା ନୁହେଁ, କେବଳ ଓଡ଼ିଶା ନୁହେଁ, କେବଳ ଭାରତ ନୁହେଁ, ସାରା ବିଶ୍ୱ ଦରବାରରେ ପହଞ୍ଚି ସାରିଲାଣି। ତ ସେ ସମ୍ବଲପୁରୀ ଦିନର ଆଜି ଯେନ୍ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆୟୋଜନ କରାଯାଉଛି, ସମ୍ବଲପୁର ଜେଲ୍ ଛକ ନୁ କଚେରୀ ଛକ ଭିତରେ ଯେନ୍ ସବୁ ବର୍ଷ କରାଯାଇସି, ସେନେ ଆଜି ସେ ଜାତୀୟ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମ ହେଉଛି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ। ଆଜିର କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିବାର ସାଙ୍ଗେ ସାଙ୍ଗେ ଇ ଜାଗାରେ ଆମେ ଯେନ୍ଟା ଆମର ଟେଗ୍ଲାଇନ୍ ହେଉଛି ଯେ ପିନ୍ଧମା ଉଡ଼ମା ସମ୍ବଲପୁରୀ, ଖାଇମା ପିଇମା ସମ୍ବଲପୁରୀ, ନାଚମା ଗାଇମା ସମ୍ବଲପୁରୀ। ସେ ଟେଗ୍ଲାଇନ୍କେ ଯଦି ଆପଣ ଯଦି ବିସ୍ତୃତ କରିବେ ବେଲେ ଇନେ ଆମର ଖାନାପିନା ବ୍ୟବସ୍ଥା ବି ଯେ ସମ୍ବଲପୁରୀରେ କିଏ ଚାଉଲବରା ବାଣ୍ଟୁଛନ୍, କେନ୍ ଅନୁଷ୍ଠାନ ଚାଉଲବରା ବାଣ୍ଟୁଛନ୍, କିଏ ରସବରା ବାଣ୍ଟୁଛେ, କିଏ ଆରସା ବାଣ୍ଟୁଛେ, କିଏ ଆମିଲା ବାଣ୍ଟୁଛେ, ବିଭିନ୍ନ ପ୍ରକାର ଖାନପାନ ବ୍ୟବସ୍ଥା ହେଇଛେ। ଆପଣ ଯେତେବେଳେ ଆଉ ଟିକେ ପରେ ଦେଖିବେ ଏଇ ଅଞ୍ଚଳଟା ଯେତେବେଳେ ଜନସମୁଦ୍ରରେ ଭର୍ତ୍ତି ହେବା, ପ୍ରତ୍ୟେକ ଲୋକଙ୍କର ଦେହରେ ସମ୍ବଲପୁରୀ କପଡ଼ା ଥିବା, ଲୋକଙ୍କର ଭିତରେ କଥାବାର୍ତ୍ତା ବି ସମ୍ବଲପୁରୀ ଥିବା, ତାପରେ ମଞ୍ଚ ଉପରେ ରହିବା ସମ୍ବଲପୁରୀ ନାଚ ଗାନା ବାଜନା, ତ ପୁରା ସମ୍ପୂର୍ଣ୍ଣ ଭାବରେ ସମ୍ବଲପୁରୀ ମୟ ହେବା। କେବଳ ଏଇ ଅଞ୍ଚଳ ନୁହେଁ କି ପଶ୍ଚିମାଞ୍ଚଳ ନୁହେଁ କି ଓଡ଼ିଶା ନୁହେଁ କି ଭାରତ ନୁହେଁ, ସମଗ୍ର ବିଶ୍ୱରେ ଆଜି ସମ୍ବଲପୁରୀ ଦିବସ ପାଳନ କରାଯାଉଛି, ଦିନ ପାଳନ କରାଯାଉଛି। ଆର୍ ବିଶେଷତ୍ୱ ରହିଛି ଯେ ଆମେ ବିଗତ ଦିନରେ ବିଭିନ୍ନ ସମୟରେ କହି ଆସୁଥିଲୁ ଯେ ସମ୍ବଲପୁରୀ ଦିନକେ ଗୋଟେ ସରକାର ମାନ୍ୟତା ଦେନ୍ ବୋଲିକିରି, ଏଥର ପଶ୍ଚିମ ଓଡ଼ିଶାର 4 ଜଣ ଜିଲ୍ଲାପାଳ ସରକାରୀ ନିର୍ଦ୍ଦେଶନାମା ଜାରି କରିଛନ୍ ଯେ ସମ୍ବଲପୁରୀ ଦିନ ସମସ୍ତେ ପାଳନ କରୁନ୍, ସମ୍ବଲପୁରୀ ସମ୍ବଲପୁରୀ ପିନ୍ଧୁନ୍, ଗୁରୁ ସତ୍ୟନାରାୟଣ ବଜାନଙ୍କୁ ଶ୍ରଦ୍ଧାଞ୍ଜଳି ଦଉନ୍। ଏଇଟା ଗୋଟେ ପ୍ରକାର ଗୁରୁ ସତ୍ୟନାରାୟଣ ବଜାନଙ୍କୁ ବି ଗଭର୍ଣ୍ଣମେଣ୍ଟ ରେକଗ୍ନେସନ୍ ମିଳିଲା, ଆର୍ ତାର ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ଦିନକେ ବି ରେକଗ୍ନେସନ୍ ମିଳିଲା। ସେଥିଲାଗି ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଆଗାମୀ ଦିନରେ ଏଇ ସମ୍ବଲପୁରୀ ଦିନ ଆହୁରି ବିସ୍ତୃତ ହେବା, ଆର୍ ଆମେ ଗଣମାଧ୍ୟମ ମାଧ୍ୟମରେ ସବୁବେଳେ ବାରମ୍ବାର ଲୋକଙ୍କୁ ଆହ୍ୱାନ କରୁଛୁ ଯେନ୍ତା ନୂଆଖାଇ, ଗଣେଶ ପୂଜା କି କେନ୍ସି ପୂଜା ପର୍ବର ସମସ୍ତେ ଉତ୍ସାହ ମନାସନ୍ ଏବଂ ୱିଶେସ୍ କରସନ୍ ବିଭିନ୍ନ ସୋସିଆଲ ମିଡ଼ିଆରେ, ଏ ସମ୍ବଲପୁରୀ ଦିନ ବି ସମସ୍ତେ ପାଳନ କରୁନ୍, ନିଜର ପରିବାରରୁ ଆରମ୍ଭ କରିକିରି ସଂଗଠନ ତକ, ସରକାରୀ ସ୍ତରରୁ ନେଇକି ବେସରକାରୀ ସ୍ତର ତକ, ସମସ୍ତେ ସମ୍ବଲପୁରୀ ଦିନ ପାଳନ କରୁନ୍ ଏବଂ ନିଜ ନିଜ ସୋସିଆଲ ଆକାଉଣ୍ଟସ୍ରେ, ସୋସିଆଲ ମିଡ଼ିଆ ଆକାଉଣ୍ଟସ୍ରେ ପୋଷ୍ଟ କରିକି ଅଲଗା ଲୋକଙ୍କୁ ଶୁଭେଚ୍ଛା ବି ଦଉନ୍। ଆର୍ ଆଜି ସନ୍ଧ୍ୟାରେ ମାନେ ସକାଳୁ 10 ବଜୁ ଦିନର 1 ବସ୍ତ କବିତା ପାଠ ଉତ୍ସବ ଅଛି, ଚାଲି ସମଗ୍ର ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କବିମାନେ ଆସିଛନ୍ କବିତା ପାଠ ଉତ୍ସବକେ। ତାପରେ 1 ବଜେନୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବା, ରାତି ପାଖାପାଖି 10 ବସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବା, ସେଥିରେ ଗୀତ ଅଛେ, ନାଚ ଅଛେ, କମେଡ଼ି ଅଛେ, ବହୁତ ପ୍ରକାର ଜିନିଷ ସେଥିରେ ରହିଛି। ବଡ଼ କଥା ହେଲା ଏଥର 3ଟା ଜିଲ୍ଲା ପଶ୍ଚିମ ଓଡ଼ିଶାର ସବୁ ସରକାରୀ କର୍ମଚାରୀମାନେ ସମ୍ବଲପୁରୀ ସାର୍ଟ ପ୍ୟାଣ୍ଟ ପିନ୍ଧିବେ, ତ ଆଉ କିଛି କର୍ମକର୍ତ୍ତାଙ୍କର ପ୍ରତିକ୍ରିୟା ନେବା କାଣା କହିବେ ଆଜ୍ଞା? ଦେଖୁଛୁ ସବୁ ସମ୍ବଲପୁରୀ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆସିଲେ ନ, ତ କେନ୍ତା ନିଜର ମନ ଭିତରେ ଗୋଟେ ଉଷ୍ଣାକେ ରହିଛି ଆଜି? ଜୁହାର ଜୟ ମା ସମଲେ। ପହିଲା ତ ମୁଇଁ ଆପଣଙ୍କର ଅର୍ଗସ୍ ଟିଭି ମାଧ୍ୟମରେ ମୁଇଁ ସମସ୍ତଙ୍କୁ, ଆମର ସବୁ ସମ୍ବଲପୁରୀମାନଙ୍କୁ, ସମ୍ବଲପୁର ବାହାରେ, ସମ୍ବଲପୁର ମାନେ ଜିଲ୍ଲା ବାହାରେ, ରାଜ୍ୟ ବାହାରେ ବି ଯେମାନେ ଆମର ସମ୍ବଲପୁରୀ ଭାଷା ସଂସ୍କୃତିକୁ ଭଲ ପାଉଛନ୍ତି, ସମସ୍ତଙ୍କୁ ମୁଇଁ ସମ୍ବଲପୁରୀ ଦିନର ଅଭିନନ୍ଦନ ଆର ଶୁଭେଚ୍ଛା ଜଣାମି। ନିଶ୍ଚିତ ଭାବେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଯେନ୍ 2012ରୁ ଆମେ ମନେ ଆସୁଛୁ, ଆଉ ଆଜି ଗୋଟେ ଉଲଗୁଲାନର ଗୋଟେ ହେଲାନ ସମ୍ବଲପୁରୀ ଦିନ, ଘରେ ଘରେ ପୁରେ ପୁରେ ପହଞ୍ଚି ସାରିଲାନ, ଆଉ ଭିନ୍ନ ଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ବି ଆଜି ସମ୍ବଲପୁରୀ କପଡ଼ା ପିନ୍ଧିବାର ଲାଗି ତାଙ୍କର କର୍ମଚାରୀମାନଙ୍କୁ କହିଲେନ।